ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ସଣ୍ଡେ, ଆଜି ସମସ୍ତଙ୍କ ଘରେ ଆମିଷ। ଆଜି ଆମେ ଆମିଷର ଗୋଟେ ରୋଷେଇ କରିବା, ହେଲେ ଇଲିଶି ମାଛର ତରକାରୀ କରିବା। ଇଲିଶି ମାଛକୁ ପିସ୍ ପିସ୍ କରି କାଟିକି ଭଲକି ଆଗେ ଧୋଇଦେବା, ଲମ୍ବା ଲମ୍ବା ପିସ୍ ଟିକେ ହୁଏ। ତାପରେ ତାକୁ ହଳଦୀ ଲୁଣ ଦେଇ ଭଲକି ଟିକେ ମ୍ୟାରିନେଟ୍ କରିନେବା। ଏମିତି ତଳ ଉପର କରି ଟିକେ ମ୍ୟାରିନେଟ୍ କରିଦେବା, କରି ଟିକେ ସମୟ ତାକୁ ଆମେ ଛାଡ଼ିଦେବା। ତାପରେ କଢ଼େଇରେ ତେଲ ଗରମ କରିବା। ତେଲ ଭଲକି ଟିକେ ଗରମ ହେଇଗଲେ ମାଛକୁ ସବୁ ଦେଇଦେବା। ମୁଁ ଅଳ୍ପ ମାଛ ଏଠି ଦେଇଛି, କାରଣ ଭାଜିବା ପାଇଁ ଅଳ୍ପ ମାଛ ଦେଲେ ଟିକେ ସୁବିଧା। ଇଏ ମାଛ ତ ଭାଙ୍ଗେ ନା, ତଥାପି ଅଳ୍ପ ମାଛ ଦେଲେ ଦେଇକି ଭାଜିଲେ ଟିକେ ଭଲ ସୁବିଧା ହୁଏ। ମାଛକୁ ଟିକେ କଢ଼ା ଭଜା କରି ଭାଜିବେ। ଅଳ୍ପ ଅଳ୍ପ କରି ମୁଁ ସବୁ ଯାକ ମାଛ ଏମିତି ଭାଜିଲି। ତାପରେ ଗୋଟେ ମସଲା କଲି। ମସଲାରେ ଅଦା, ରସୁଣ, ପିଆଜ, ଧଳା ସୋରିଷ ଦେଲି 2 ଚାମଚ, ତାପରେ ଜିରା 2 ଚାମଚ ଦେଲି, ତାପରେ ଟମାଟର ଦେଇ ଭଲକି ଗୋଟେ ମସଲା କଲି। ତାପରେ କଢ଼େଇରେ ତେଲ ଦେଇ ଫୁଟଣ ପକାଇଲି ମସଲା କଷିବା ପାଇଁ। ଫୁଟଣ ଫୁଟିଗଲା ପରେ ପିଆଜ ଦେଲି। ପିଆଜ ଟିକେ ଜାରି ହେଇଗଲା ପରେ ତରକାରୀର କଲର୍ ଆସିବା ପାଇଁ ମୁଁ ତାକୁ ଟିକେ କଲର୍ ଲଙ୍କା ପକାଇଲି। କଲର୍ ଲଙ୍କା ପରେ ମସଲାକୁ ସବୁ ଦେଇ ଦେଇ ତାକୁ କଷିଲି। ଟିକେ ସମୟ କଷାକଷି କରି ଗ୍ରାଇଣ୍ଡରକୁ ଧୋଇକି ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇ ତାକୁ କଷିଲି, ତାକୁ ଘୋଡ଼େଇଲି। ପୁଣି ଥରେ କାଢ଼ିକି ତାକୁ ଆଳୁ କାଟିକି ରଖିଥିଲି, ତାକୁ ସେ ମସଲାରେ ଦେଇ ତାକୁ ଫେରେ କଷିଲି। ଟିକେ ସମୟ ଘୋଡ଼େଇ ଦେଲି। ତାପରେ ତାକୁ ଆମ୍ବୁଲ 2-4 ଖଣ୍ଡ ପକାଇଲି। ଇଲିଶି ମାଛରେ ଆମ୍ବୁଲ ଦେଇକି ରାନ୍ଧିଲେ ଭଲ ଲାଗେ। ଆମ୍ବୁଲ ଦେଲା ପରେ ତେଲ ମସଲାରେ ଉଠିଗଲା ପରେ ପାଣି ଦେଇଦେଲି। ତା ଦେହରେ ଟିକେ ଅଧିକା ପାଣି ଦେବେ, ଇଲିଶି ମାଛର ଝୋଳ ଟିକେ ଭଲ ଲାଗେ। ପାଣି ଦେଇ ଲୁଣ ଦେଲି। ଲୁଣ ପକାଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ସମୟ ପରେ ଆଳୁ ସିଝିଲା କି ନାହିଁ ଟିକେ ଚେକ୍ କରିନେଲି। ଆଳୁ ସିଝିଗଲା ପରେ ତାକୁ ଭଜା ହେଇଥିବା ପିସ୍ ମାଛକୁ ସବୁ ତା ଦେହରେ ଛାଡ଼ିଦେଲି। ଏମିତି ଗୋଳେଇ ଗାଳେଇ ଦେଲା ପରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଲି। ତାପରେ ତାକୁ ତରକାରୀ ହେଇଗଲା। ତାର ଶେଷରେ ଧନିଆ ପତ୍ର, ଗରମ ମସଲା ଦେଇ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଆମର ଇଲିଶି ମାଛ ତରକାରୀ ରେଡ଼ି ହେଇଗଲା। ତାକୁ ଆମେ ଆପଣମାନେ ଭାତ ସହିତ ଖାଇଲେ ଭଲ ଲାଗିବ। ଧନ୍ୟବାଦ।